ଯିଏ ଏଇ ସକାଳ ମାନେ ଯେଉଁ କୋହଲା ପାଗଡ଼ା ଦେଇଛି, କୋହଲା ପାଗରେ ଗୋଟେ ଜାଗାକୁ ଯିବ, ସେଠି ଟିକେ ବସିକି ମଜାଟା ନେବ ଯାହା ଲାଗୁଥିବ। ଯେହେତୁ ଆଜି ସନ୍ଡେଟା, ତ ସନ୍ଡେ ମାନେ ତ ରାଇଡ଼, ତ ରାଇଡ଼ ଆମେ ଗୋଟେ ବଢ଼ିଆ ଜାଗାକୁ ପ୍ଲାନ୍ କରିଛୁ। ଆଉ ଏଇ ଲୋକେସନ୍ଟା ପାଖାପାଖି ଖୋର୍ଦ୍ଧାରୁ ସେଇ 25-28 କିଲୋମିଟର ଭିତରେ, ଆଉ ଗୋଟେ ବଢ଼ିଆ ମାଇନ୍ସଟା। ତ ଏଇ ଜାଗାକୁ ମୁଁ ଆଗରୁ ବହୁତ ଥର ଯାଇଛି, ମତଲବ ମାନେ ଏମିତି ବୁଲିବାକୁ 2-3 ଥର ଯାଇଛି, ବାକି ଗୋଟେ ଥର ଭିଡ଼ିଓ ବି ଓଡ଼ିଆ ଚ୍ୟାନେଲ୍ ଆଉ ହିନ୍ଦୀ ଚ୍ୟାନେଲ୍ରେ ମୋର ପକେଇଛି। ବାକି ସେଇ ଟାଇମ୍ରେ ଆମେ ଗୋପ୍ରୋ ନେଇକି ଯାଇଥିଲୁ, ତ ଗୋପ୍ରୋରେ ମାନେ ସେ ଏରିଆଲ୍ ଫୁଟେଜ୍ଟା ଟିକେ ଭଲସେ ଆସିପାରିନଥିଲା, ମାନେ ଭଲସେ ଭିଡ଼ିଓଟା ତ ସୁଟ୍ ହେଇଥିଲା, ବାକି ଲୋକ ଟିକେ ଜାଣିପାରିନଥିଲେ ଆକ୍ଚୁଆଲି ପ୍ରପର୍ ଜାଗାଟା କେମିତି କ'ଣ। ଆଉ ତ ଆଜିର ପ୍ଲାନ୍ ଅଛି ଏଇଆ କି ଆଜି ଆମେ ସେଇଠି ଯାଇକି ଟିକେ ଡ୍ରୋନ୍ ଫ୍ରୋନ୍ ଉଡ଼େଇବାର ପ୍ଲାନ୍ ଅଛି। ତ ଭାଇମାନେ ସାଙ୍ଗରେ ମୋର ଅଛନ୍ତି, ଚାଲ ଆଗରେ ହାଉଲା ହାଉଲା ଗଡ଼ି ଗଡ଼ି ଚାଲ। ତ ବିଷ୍ଣୁ ଏରା ଆଜି ଆଡ଼ଭେଞ୍ଚର୍ଟା ନେଇକି ଆସିଥିଲା, ତ ଖଣ୍ଡଗିରି ପାଖରେ ହଠାତ୍ କ'ଣ ଲାଗିଲାଣି, ତା ଇଗ୍ନେସନ୍ ପୁରା ଅଫ୍, ଡିସପ୍ଲେ ଫିସ୍ପ୍ଲେ ପୁରା ଟୋଟାଲ୍ କଟିଗଲା। ତ ବାଧ୍ୟ ହୋଇକି ଗାଡ଼ି ଥୋଇକି ଶୁଭ ସାଙ୍ଗରେ ଆସିବାକୁ ପଡ଼ିଛି ତାକୁ, ଯାହା ହଉ ଆସିଛି ସେଇଟା ବଡ଼ କଥା। ତ ବାକି ଶୁଭ, ମୁଁ, ବିଷ୍ଣୁ ଭାଇ ଆଉ ହର ଭାଇ 4 ଜଣ ଯିବୁ। ତ ସେ ଜାଗାକୁ ଗଲାପରେ ତମେ ତ ଜାଣିଛ ଆମର ଗୋଟେ ବ୍ରେକ୍ଫାଷ୍ଟ ରାଇଡ଼୍, ମାନେ ତ ବ୍ରେକ୍ଫାଷ୍ଟ ଯେମିତି ହେଲେ ବନିବ। ତ ଆଜି ଗୋଟେ ନୂଆ ଆଇଟମ୍ ସେଠି ବନୁଛି, ରାତିରେ କାଲି ତା'ର ସପିଂ ଫପିଂ ସବୁ ଶେଷ ହେଇଯାଇଛି। ବାକି ଆମେ ଭାବିଥିଲୁ ଆଜି ଟିକେ ଅଧିକ ପିଲା ଆସିବେ ବୋଲି, ବାକି ହେଇପାରିଲାନି, କାରଣ ପ୍ରଚୁର ଆଉ ତା'ର ଗୋଟେ ସାଙ୍ଗଟେ ଆସିବାର, ମାନେ ପୁରୀରେ ରହିଗଲେ କାଲି ବର୍ଷା ଯୋଗୁଁ ଆଉ ରାତିରେ ଆସିପାରୁନାହାନ୍ତି, ରିଟର୍ନ କରିପାରୁନାହାନ୍ତି। ଆଉ ଆମେ ଆଜି ସକାଳ 5:30-6 ଭିତରେ ବାହାରି ଯାଇଥିଲା, ତ ବାକି ଲେଟ୍ ହେଇଗଲା। ହେଲେ ହର ଭାଇ ତାଙ୍କର ଲଗେଜ୍ ପୁରା ଚଲତା ଫିର୍ତା କିଚେନ୍ ସେଟଅପ୍ ସହ ପୁରା ଚାଲିଲେ ସିଏ, ଆଉ ଆଜି ତାହେଲେ ଆରାମସେ ଗୋଟେ ବନିବ ତ ବଡ଼ାପାଉଟା, ଆଜି ରେଡ଼ି। ଆମର ଭଡ଼ାଟିଆ ଫଟୋଗ୍ରାଫର ଆପଣମାନେ ତାଙ୍କୁ ଜାଣିଥିବେ, ମିଷ୍ଟର ଭି ଭାଇ ଦେଖିଦିଅନ୍ତୁ, ପଇସା ଦେଇକି ଆଇଛୁ ଫଟୋ ଉଠେଇବ, ଭାଇ ଗୋଟାଏ ଫଟୋ ଏପଟ ସେପଟ ହବ, ଟଙ୍କାଟା ଦିଆହବନି, ସେ ଦେଖେଇଲେ କ'ଣ ହବ, ମୋଡ଼ି ଭାଙ୍ଗିଦେବି। ଆଉ ଏବେ ଯିବା ସେ ଲୋକେସନ୍କୁ, ଆଉ ସେ ଲୋକେସନ୍କୁ ଯିବାକୁ ହେଲେ ତମେ ପୁରା ଏଇ ଭିଡ଼ିଓଟା ପୁରା ପ୍ରପର୍ ଦେଖିବାକୁ ପଡ଼ିବ, କାରଣ ମୁଁ କେଉଁ କେଉଁ ଜାଗାରେ ସେ ଲୋକେସନ୍ ବିଷୟରେ କହିବି ତମକୁ ଟିକେ ଖାଲି ଆଇଡ଼ିଆ ଆସିବା ଦରକାର, କାରଣ ତମେ ଯଦି ସେମିତି ଆସିବ ନର୍ମାଲ୍ ତ ଏଇଟା ଆକ୍ଚୁଆଲି ଭିତରକୁ ଟିକେ ତ ଜାଣିପାରିବନି ତମେ ହଠାତ୍ କେଉଁ ଜାଗାରେ ପ୍ରପର୍ ଲୋକେସନ୍ଟା। ତ ଏଇଟା ମେ ବି ପ୍ରିଭିୟସ୍ ଭିଡ଼ିଓରେ ସେଇଆ ହେଇଥିଲା, ଯାହାଫଳରେ ଲୋକ ଟିକେ ଯାଇପାରୁନାହାନ୍ତି, କିନ୍ତୁ ବହୁତ ସାରା ଭିଡ଼ିଓରେ ମାନେ ସେଇ ଭିଡ଼ିଓରେ ବହୁତ ସାରା ଲୋକ କିନ୍ତୁ କମେଣ୍ଟ କରିଥିଲେ ଯେ ଭାଇ ଜାଗାଟା ବଢ଼ିଆ ହେଇଛି, ଆଉ ମାନେ କେଉଁଠି ଲୋକେସନ୍। ମୁଁ କହିଲି ଭାଇ ମୁଁ ତଥାପି ତମକୁ କହିଛି, ତମେ ଯଦି ଭିଡ଼ିଓଟା ପ୍ରପର୍ ନ ଦେଖିବ ଜାଣିପାରିବନି, ତ ଏଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ତମେ ଭିଡ଼ିଓଟା ପୁରା ଦେଖ ଏଣ୍ଡ ଟୁ ଏଣ୍ଡ। ଆଉ ଗୋଟେ ଗୋଟେ ଜାଗାରେ ମୁଁ କହିବି କେଉଁଠି ତମକୁ ରାଇଟ୍ ନେବାର ଅଛି, କେଉଁଠି ଲେଫ୍ଟ ନେବାର ଅଛି, ଆଉ ପ୍ରପର୍ କେଉଁ ଜାଗାରେ ଗାଡ଼ିଟା ରଖିବ, କେଉଁଠୁ ଚାଲିକି ଯିବ ଭିତରକୁ, କାରଣ ଏଇଟା ଟିକିଏ ଆଡ଼ଭେଞ୍ଚରିୟସ୍ ରାଇଡ଼୍, ଯେଉଁ ଜାଗାକୁ ଆମେ ଯାଉଛେ ସେ ଜାଗା ପାଇଁ ତ ସେ ଜାଗା ଯାଏଁ ତ ପୁରା ପ୍ରପର୍ ରୋଡ଼୍ ଠିକ୍ ଅଛି, ବାକି ସେ ଜାଗାରୁ ଟିକେ ଭିତରକୁ ଆମକୁ ପାଖାପାଖି 300-400 ମିଟର ଭଳିଆ ଯିବାକୁ ହେବ। ତ ସେଇଟା ଟିକେ ନାକୁ ଜଙ୍ଗଲ ଭିତର, ଆଉ ବହୁତ ମାନେ ଲୋକ ଖାଲି ଲୋକ ଚାଲିକି ଯିବା ପାଇଁ ଯେତିକି ବାଟ ସେତିକି ବାଟ ଭଳିଆ ରୋଡ଼୍ଟା ଲାଇନ୍ରେ, ମାନେ ଭିଡ଼ିଓଟା ପୁରା ଟୋଟାଲ୍ ଦେଖିଲେ ମୁଁ ତୁମକୁ କହିଦେବି, ଆଉ ତମେ ଆରାମସେ ଜାଣିଯିବ ଆଉ ପ୍ରପର୍ ରୁଟ୍। ଆଉ ସେ ଜାଗାକୁ ଆସିବା ପାଇଁ 4-5 ରୁଟ୍ ଅଛି, ତ ମୁଁ ସେଇଠି ତୁମକୁ ପହଞ୍ଚିକି ପ୍ରପର୍ ରୁଟ୍ ମ୍ୟାପ୍ଟା ବି କହିଦେବି, ତ ଭିଡ଼ିଓଟାକୁ ପୁରା ଏଣ୍ଡ ଟୁ ଏଣ୍ଡ। ଯାହା କହ, ଶୀତ ଦିନେ ଗୋଟେ ଗାଁର ଗୋଟେ ଅଲଗା ଭାଇ, ମାନେ ସେ ଯେଉଁ ସକାଳୁ ଶାଗ ବିକା ହେଉଥିବ, ଯେଉଁ କଖାରୁ ଫୁଲ ବିକା ହେଉଥିବ, ସେ ସାରୁ ବିକା ହେଉଥିବ, ମାନେ ଏଇ ଯେଉଁ ଅଫିସ ପାଇଁ ସବୁ, ତା'ପରେ ମାନେ ସକାଳୁ ସକାଳୁ ସବୁ ବାହାରେ ବସିକି ଟିକେ ଧୁନି ଫୁନି କରୁଥିବେ, ଗାଧୁଆ ପାଧୁଆ କରିକି ଆଉଥିବେ, ସିଏ ଗୋଟେ ମାନେ ଅଲଗା ପ୍ରକାର ଚାର୍। ଆସରି ଆସରି ୟା ୟାଙ୍କୁ ଦେଖ, ରୋଡ଼ ମଝିରେ ଠିଆ ହେଇକି ଫଟୋ ଉଠେଇବାରେ ତମକୁ ଜାଗା ମିଳୁନି, ଭାସିଗଲା ସେଇଠୁ। ହଁ ପଛଆଡ଼ୁ ଗାଡ଼ି ମୋଟର ଆସିଲାଣି, ହରାଇ ସେଠି ଫସିଗଲାଣି, ରାଗି ହାଇୱାଟର ହେଇଗଲା, ଆସିଗଲି ନା। ଆଜି ଆମର ଆଉ ଟୋଟାଲ ଖାଲିରେ କେହି କହୁନାହାନ୍ତି, ଆସ ଯିବା, ତା ପୂର୍ବରୁ ଗୋଟେ କ'ଣ ଲାଗିଯାଇଥିବ, ବା ଆ ହା ସବୁ ଲାଗିଯାଇଥିବ, ସେଟା ନ ଲାଗିଲେ ଏଇଟା ଆମ ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍। ଏଇଠି ଛକୁର ରାଇଟ୍ ନେବା, ଆରେ ଏଗୁଡ଼ା ଖାଲିରେ କହିପାରୁନୁ, ତୋର ଖାଲି ସଫିସ୍ ଫିସ୍ ଲାଗୁଛି ନା ରେ, ଏଇଠୁ ରାଇଟ୍ ନେବା। ତ ଏଇଟା ହେଲା ସେଇ ଛକ ଯେଉଁଠୁ ତୁମକୁ ରାଇଟ୍ ନେବାର ଅଛି, ହେଲା। ତ ବାଁ ପଟେ ଏଇଠି ଦେଖିଥିବ ସରକାରୀ ଉଚ୍ଚ ବିଦ୍ୟାଳୟ ତାଳବସ୍ତ ଲେଖା ହେଇଥିବ, ଏଇଠୁ ତୁମକୁ ଡାହାଣକୁ ଯିବାର ଅଛି, ଠିକ୍ ଅଛି, ଏଇଟା ହେଲା ଲୋକେସନ୍। ତ ରୁଟ୍ ମ୍ୟାପ୍ଟା ହେଲା, ତମେ ଯଦି ଖୋର୍ଦ୍ଧାପଟୁ ଆସୁଛ, ତ ତାଳବସ୍ତ ହାଇସ୍କୁଲରୁ ନେବ ରାଇଟ୍, ସେ ଛକ ତାଳବସ୍ତ ଗାଁଟା ପୁରା କ୍ରସ୍ କରିବ, ତା'ପରେ ଗୋଟେ ଛକ ପଡ଼ିବ, ଯେଉଁଠି ଲେଖା ହେଇଥିବ ତାଳବସ୍ତ ହାଇସ୍କୁଲ, ସେଇଠୁ ତୁମକୁ ନେବାର ଅଛି ରାଇଟ୍ ଟୁୱାର୍ଡ଼ସ ତାଳବସ୍ତ ଖଡ଼ି ମାଇନ୍ସ। ଆଉ ଯଦି ତୁମେ ଆଠଗଡ଼ ଆଉ କଟକ, ଯଦି ତୁମେ କଟକ ପଟୁ ଆସିବ, କଟକ ଭୁବନେଶ୍ୱର ପଟୁ ଆସିବ,
ତାହେଲେ ତୁମେ ଶ୍ରୀ ଶ୍ରୀ ୟୁନିଭର୍ସିଟି ବାଲା ରୁଟ୍ରେ ପୁରା ସିଧା ପଳେଇ ଆସିବ। ଆସିକି ତୁମେ ବାହାରିବ ଅଂଶୁବା ବାଲା ଛକରେ କିନା, ସେଇ ଛକରୁ ତୁମେ ଲେଫ୍ଟ ତୁମକୁ ନେବାର ଅଛି। ବାକି ଯଦି ଆଠଗଡ଼ ପଟୁ ଆସୁଛ ତୁମେ ସେ ଅଂଶୁବା ବାଲା ଛକରେ, ଏ ଆମର ଅଂଶୁବା ବ୍ରିଜ୍ ବାଲା ଛକରୁ ସିଧା ଆସିବ ଟୁୱାର୍ଡ଼ସ୍ ତାଳବସ୍ତ। ବାକି ଯଦି ତୁମେ ବାଙ୍କିବାଲା ରୁଟ୍ରୁ ଆସୁଛ ତାହେଲେ ତୁମେ ସେ ଜାତମୁଣ୍ଡିଆ କି ସେ ଅଂଶୁବା ବାଲା ଛକରୁ ତୁମକୁ ନେବାର ଅଛି ରାଇଟ୍। ତ ଏଇ ତିନିଟା ରୁଟ୍ ମ୍ୟାପ୍ ଦେଇକି ତୁମେ ଆସିକି ପହଞ୍ଚିବ ଏଇ ପ୍ରପର୍ ଲୋକେସନ୍ରେ। ତ ଏଠୁ ତୁମକୁ ପୁଣି ନେବାର ଅଛି ଲେଫ୍ଟରେ ଆସ, ତାହେଲେ ତୁମକୁ ଲେଫ୍ଟ ନେବାର ଅଛି। ତୁମେ ଯଦି ଖୋର୍ଦ୍ଧାବାଲା ରୁଟ୍ରେ ଆସ ତୁମକୁ ତାହେଲେ ଗୋଟେ ରାଇଟ୍ ନେବାର ଅଛି। ତ ଏଇଟା ହେଲା ନର୍ମାଲ, ଏଇଟା ହେଲା ଫାଷ୍ଟ ଜିନିଷ। ତୁମେ ଏଇଠି କାହିଁ ଠିଆ ହେଇଛ? ଏଇଠି ଠିଆ ହେଇକି ପ୍ରକୃତିକି ଏନ୍ଜୟ କରୁଛ? ଆସ। ତ ଭାଇମାନେ ବି ପ୍ରଥମ ଥର ପାଇଁ ଆସୁଛନ୍ତି, ତ ତାଙ୍କୁ ବି ରୁଟ୍ ମନେ ନାହିଁ, ଜାଣିନାହାନ୍ତି, ତ ମୋତେ ଅପେକ୍ଷା କରିକି ତାଙ୍କର ଟାଇମ୍ ଦେଉଛନ୍ତି। ତ ସେଇ ଲୋକେସନ୍ ଯାଏଁ ପୁରା ରୋଡ଼ ଚିକୁଣିଆ ହେଇଯାଇଛି, ପୁରା ପିଚୁ ରୋଡ଼। ବାକି ସେଇଠୁ ଟିକେ ନାକୁ ଅଫ୍ ରୋଡ଼ ଆଉ। ହଁ ଭାଇ, ରୋଡ଼ଟା ଭଲ ଲାଗୁଛି ତ? ହଁ, ଛୋଟ ରୋଡ଼ ବାକି ମାନେ ମଜା ଲାଗିବ। ଆ ଜଙ୍ଗଲ ବାଲା ରୁଟ୍ଟା ତ, ଏପଟେ ଗୋଟେ ରୁଟ୍ ଅଛି, ତମେ ଗଲେ ଡାଇରେକ୍ଟ ଡେରା ଡ୍ୟାମ୍ ପଟେ ବାହାରିବ। କିନ୍ତୁ କ'ଣ କହିଲ, ପୁରା ଜଙ୍ଗଲଟା, ଗୋଟା ଜଙ୍ଗଲ। ମୁଁ ପଶିଥିଲି ଗୋଟେ ଥର, ପୁରା ଆରପଟେ ଯାଇକି ବାହାରିଛି, ମୋ ପଲ୍ସର୍ଟା ନେଇ ଯାଇଥିଲି। କିନ୍ତୁ କ'ଣ କହିଲ, ରେଞ୍ଜ ଫରେଷ୍ଟ ତ ଅଭୟାରଣ୍ୟଟା, ମାନେ ଶୀତ ଦିନଟା ହାତୀ, ଏଇଟା ତ ଜଙ୍ଗଲଟା ନା, ହାତୀ ଜଙ୍ଗଲଟା। କେମିତି ଚମକେଇଲି, କେମିତି ଚମକେଇଲି, ଏମିତି ଚମକେଇବି, ମୋ ଇଞ୍ଜିନ୍ ସୁଇଚ୍ରେ ହାତ ମାରିବ ମାନେ ବାଘ କହିକି ଡାହାଣକୁ ପୁରେଇ ଦେବି। ବାଦ ପାଠ। ତ ଏଇଟା ହେଲା ଲୋକେସନ୍ଟା, ଏଇଠୁ ଆମକୁ ରାଇଟ୍ ଯିବାର ଅଛି। ତ ତାଙ୍କର ସେଠି ବୋର୍ଡ଼ ମରା ହେଇଥିବ, ଠିକ୍ ଅଛି, ଆଉ ସେଠି ଲେଫ୍ଟ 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 ଯିବାର ଅଛି। ଭୁଲ ହେଲା, ତମରି ଚକ୍ର ସବୁ ଭୁଲ ହେଇଗଲେ, ରାସ୍ତା ବନ୍ଦ, ରାସ୍ତା ବନ୍ଦ ଯେ କୋଇ ଚିଜ୍ ନାହିଁ। ଚାଲ ର, ତମେ ଆଗେ ଜାଣିପାରିବନି। ଏଇଠି ପିଚୁ ରୋଡ଼ଟା ଯେଉଁଠି ସରିଛି ସେଇଠୁ ତମକୁ ନେବାର ଅଛି ଲେଫ୍ଟ। ଆଉ ସେଇଠି ତାଙ୍କର ଗୋଟେ ବୋର୍ଡ଼ ଅଛି, ଆଉ ଦୁଇପଟେ ପୁରା କ'ଣ ଇଏ ଗଛ ଗୁଡ଼ା ଅଛି, ତ ଜାଣିପାରିବ ସେଇଠି ତାଙ୍କର ବିଟ୍ ଅଫିସ୍ଟା। ତ ଆମକୁ ଏଇଠୁ ଯିବାର ଅଛି ଲେଫ୍ଟ, ହେଲା। ଏ ଜାଣିପାରିବୁ ଟି ପଳଉଛୁ, ଏ ଟଙ୍କା ସେ ଡାହାଣ ପଟେ ରହ, ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। କ'ଣ ଆଡ଼ଭେଞ୍ଚର୍ଟା ନ ଆଣିତୁ, ମାନେ ତ ଖରାପ ହେଇଗଲା ସିନା ଗାଡ଼ିଟା, କିନ୍ତୁ କ'ଣ କରାଯିବ, ହାତୀ ବାହାରିବନି। କ'ଣଟା କ'ଣଟା ଶୁଭ ଚଲେଇବ, ତମେ ଏଇଟା ଚଲେଇବ କି? ଭାଇ ଖେଳ ହେଇଯାଇଥାନ୍ତା ବା, ଶହେ ଶହେରେ। ଯିବ ଯିବ ଯିବ, ମୁଁ ଚଲେଇବି ନହେଲେ ଓଲା। ତାହେଲେ ଆଜି ଗୋଟେ ହାର୍ଲେର ପ୍ରପର ଅଫ୍ରୋଡ଼ ହବ, ଆଜି ଗୋଟେ ହଁ ଆଜି ଗୋଟେ ମାନେ ହାର୍ଲେ ଷ୍ଟ୍ରିଟ୍ରେ ଅଫ୍ରୋଡ଼ ହବ। ଗରମ ହେଇଗଲା କି? କିନ୍ତୁ ଗାଡ଼ି କୋଉଠି ଯିବାକୁ ଅସୁବିଧା ନାହିଁ, ବାସ ବାସ ଗାଡ଼ିରେ ଯେତିକି ତର୍କ ଅଛି ସେ ରହିଯା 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 ମୁଁ ଏପଟେ ପେଲିବି, ତମେ ସେପଟେ ଯିବ। ନା ନା ଠିକ ଅଛି, ଏପଟୁ ଦିଅ, କ'ଣ ବାହାପଟୁ ଦେଖିଛୁ, ଚାଲ ନାଇଁ ବାଜିବନି, ଚାଲ ଚାଲ ରହିଯା ରହିଯା ରହିଯା, ଆଡ଼େ ପଛୁ ଦିଅ, ଆଡ଼େ ପଛୁ ଦିଅ, ଆଡ଼େ ପଛୁ ଦିଅ, କଥାଟା ଦେ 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 ପଛୁ ଦେ।
ए हाथ बाजू ताती के निया जाई छी हम जानि छी ए कांटे ये कोस्ट रेडी चलो बस बस चल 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 दे एक्सीलरेटर दे दे दे, दे। चल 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 बांबड़ू बांबड़ू गाड़ी चल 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 टिके रो इंजन गरम अछि छेड़ देखे गळी बन ओहो तेल दिले पटा पानी दिले ओडा एड़ धरी दो पहली दो तू पड़ पहली दो पतला चो पड़ पहली रेडी चल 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 मुधर जी आ जीवनी कौन ओ हराई ओ जीवनी क्यों आई लगे इजिली अच्छा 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 टे पछू दे टे पछू दे टे पछू दे टे पछू दे थोड़ा पीछे ले थोड़ा पीछे ले अभी उठा चल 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 भाई वीडियोटा है मानने गोप्रो कर भाई हर भाई अन कर देख ला अन नहीं और नेक्स्ट टाइम गला गला कि से वीडियोटा आउ रोड नहीं आस ना आम से बागे नबा टिके बाट तो यहाँ है खड़ी गुंड गुरा जीव जीव आराम से जीव टिके ना उठन ओल्ल पड़न कहीं जो स्लीप हो चका कौच किसी असुविधा ना एटा देख एटा पूरा फ्लैट थी मुझे आसती सही कर रहे कर रहे आराम से पूरा आराम से आ सुबह आजा आजा कहते इजिली गला देख लो मार्क टा बन गली तारि पर आराम से कटी चल रही जा चला चला स्ट्रेट चला सीधा चला सीधा चला चलो लेफ्ट लेफ्ट चलो लेफ्ट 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 जीवन जमा हाइट रखी दिए रखी दिया
ये रखिदि हाँ था जो था थंडा हुआ हाँ रखिद न चल आम तलू पलिया पापाक डेंजर डेंजर माने हेवी डेंजर होता है।